ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ସୂଚନା ଯାହାକି ଶୀତରେ ବଡ଼ ବର୍ଷା 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ 2 ଦିନ ପରେ ପୁଣି ବର୍ଷା 2 ଦିନ ହାଡ଼ଭଙ୍ଗା ଶୀତ ଜାଡ଼ରେ ଥରିବ ସାରା ଓଡ଼ିଶା। ସେପଟେ ରାଜ୍ୟକୁ ଭିଜାଇବ ବର୍ଷା ସତ ହେବ କି ପାଞ୍ଜି ଲେଖା ପୁଣି ଆସିବ ବାତ୍ୟା ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ପୁଣି ଆଉ ଏକ ଲଘୁଚାପ ସମ୍ଭାବନା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ କମିବ ଶୀତ, ବଢ଼ିବ ତାପମାତ୍ରା। ଏପଟେ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ କମିଛି ରାତିର ତାପମାତ୍ରା ଆହୁରି 24 ଘଣ୍ଟା ଥରାଇବ। 25 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀ ଶୀତ। 6 ସହରରେ 10 ଡିଗ୍ରୀ ତଳେ ପାରଦ ବଢ଼ୁଛି ଶୀତ, ଥରୁଛି ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ, ଜାଡ଼ର ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ଶୀତର ପ୍ରକୋପ ବଢ଼ୁଛି। ରାତିର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ଯାଏଁ କମିଛି। ଆହୁରି 24 ଘଣ୍ଟା ଶୀତ ଲହରୀ ରହିବ। ଏହାପରେ ବଢ଼ିବ ରାତିର ତାପମାତ୍ରା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସମ୍ଭାବନା ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ଶୀତ। ଗତ 25 ବର୍ଷ ତୁଳନାରେ ସବୁଠାରୁ ଥଣ୍ଡା ରାତି, ହାଡ଼ଭଙ୍ଗା ଶୀତ। ସର୍ବନିମ୍ନ ରାତିର ତାପମାତ୍ରା 12.9 ଡିଗ୍ରୀ ରେକର୍ଡ ହୋଇଛି। 2018ରେ ସର୍ବନିମ୍ନ ତାପମାତ୍ରା 14.1 ଡିଗ୍ରୀ ରହିଥିଲା। ସେହିପରି 6 ସହରରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଉଦୟଗିରିରେ 5.4 ଡିଗ୍ରୀ, ସିମିଲିଗୁଡ଼ା 6.1 ଡିଗ୍ରୀ, ଦାରିଙ୍ଗବାଡ଼ି 7 ଡିଗ୍ରୀ, ଫୁଲବାଣୀ 8 ଡିଗ୍ରୀ ଏବଂ ଝାରସୁଗୁଡ଼ା 9.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପାଣିପାଗର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ପ୍ରବଳ ବର୍ଷାର ସମ୍ଭାବନା। ପୁଣି ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। 19ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତୀବ୍ରତା ଓ ଦିଗ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା ମିଳିଛି, କିନ୍ତୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ଶୀତ। ସେପଟେ ସାରା ରାଜ୍ୟରେ ଶୀତର ଲହରୀ ଜାରି, 5 ଡିଗ୍ରୀକୁ ଖସିଲା ପାରଦ। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଶୀତ ଜାରି ରହିଛି। କ୍ରମାଗତ ଭାବେ ରାଜ୍ୟକୁ ଆସୁଥିବା ଥଣ୍ଡା ଓ ଶୁଷ୍କ ପବନ ତାପମାତ୍ରା ହ୍ରାସରେ ସହାୟକ ହେଉଥିବା ବେଳେ ଥଣ୍ଡା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ ତାପମାତ୍ରା 5 ଡିଗ୍ରୀକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟର 13 ସହରରେ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ବେଳେ ଉଦୟଗିରିରେ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟତୀତ ଭୁବନେଶ୍ୱର, କଟକରେ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ତଳକୁ ଖସିଥିବା ବେଳେ ଏଠାରେ ଶୀତ ଲହରୀ ଯାହାକି କୋଲ୍ଡ ୱେଭ୍ ସ୍ଥିତି ସୃଷ୍ଟି ହୋଇଛି। କୋଲ୍ଡ ୱେଭ୍ ସ୍ଥିତିକୁ ନଜର ରଖି ପାଣିପାଗ ବିଭାଗ ସତର୍କ ସୂଚନା ଯାହାକି ହାଇ ଆଲର୍ଟ ଜାରି କରିଛି। ସେପଟେ ଲଘୁଚାପ ପରେ ଲଘୁଚାପ ରାଜ୍ୟକୁ ଫେରିବ ପୁଣି ପ୍ରବଳ ବର୍ଷା।